ରାଧେ ରାଧେ, ଜୟ ଜଗନ୍ନାଥ। କର୍ମମୟ ଜୀବନ ଭିତରେ ଧୀରେ ଧୀରେ ଆମେ ପୁରୁଣା ଜିନିଷକୁ ଭୁଲିବାରେ ଲାଗିଲେଣି। ସେଥିପାଇଁ ମୁଁ ଭାବିଲି ଆଜି ରାଶି ଲଡ଼ୁ ବନେଇବି ଆଉ ପ୍ରତ୍ୟେକ ଦିନ ସକାଳେ ଗୋଟେ ଗୋଟେ ରାଶି ଲଡ଼ୁ ଖାଇବି। ରାଶିକୁ ଇମ୍ୟୁନିଟି ଅଫ୍ ବୋଷ୍ଟର ବୋଲି କୁହାଯାଏ। ରାଶିରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ, ଆଇରନ୍ ଭରି ରହିଛି। ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଗୋଟେ ରାଶି ଲଡ଼ୁ ଖାଆନ୍ତୁ। ସର୍ବପ୍ରଥମେ କିଛି ବାଦାମକୁ ଫ୍ରାଏ କରିନେଲି, ତାପରେ ରାଶିକୁ ଫ୍ରାଏ କରିନେଲି ଆଉ ତାପରେ କିଛି ସିଡ୍ସକୁ ଫ୍ରାଏ କରିନେଲି। ଏଇ ସିଡ୍ସଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ଆକୁ ସ୍କିପ୍ କରିଦେବେ। ଆଉ ତାପରେ ଗୋଟେ କପ୍ ପାଣି କରେଇରେ ପକେଇକି ଉଷୁମ କଲି। ପାଣି ଉଷୁମ ହେଇସାରିଲା ପରେ କିଛି ଗୁଡ଼ ଆଡ଼୍ କଲି। 5ରୁ 7 ମିନିଟ୍ ଭଲ ଭାବରେ ଚଲେଇ ସାରିଲା ପରେ ଗୁଡ଼ର ପାଗ ଏବେ ରେଡ଼ି ହେଇଗଲା। ଆଉ ତାପରେ ସେଇ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୁଡ଼ ପାଗ ରେଡ଼ି ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଜିନିଷ ଗୁଡ଼ିକୁ ଗୁଡ଼ ପାଗ ଦେହରେ ପକେଇଦେବେ। 2-3 ମିନିଟ୍ ଚଲେଇଲା ପରେ ଗରମ ଗରମ ହାତରେ କିଛି ପାଣି ନେଇକିନି ଗୋଲ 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 କରି ଲଡ଼ୁ ପ୍ରସ୍ତୁତ କରିଦେବେ। ଆପଣ ଦେଖନ୍ତୁ, ମୋର ଏବେ ପାଗ ରେଡ଼ି, ଲଡ଼ୁ ବନେଇବା ରେଡ଼ି।